ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାଳିଆ ନନା ମୋ ଲେଖା ମୋ କବିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ମୋର ଦୁଇଟି, ଗୋଟେ କବିତା ଏବଂ ଗୋଟେ ଗଳ୍ପକୁ ଆପଣମାନେ ବହୁ ସଂଖ୍ୟାରେ ସମର୍ଥନ କରି କମେଣ୍ଟ ଦେଇଥିବାରୁ ଏବଂ ନିଜର ମନ୍ତବ୍ୟ ଦେଇଥିବାରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର କରୁଛି। ଆଗାମୀ କବିତା ବା ମୋର ଗଳ୍ପ ଗୁଡ଼ିକୁ ଆପଣମାନେ ସେହିପରି ସେୟାର କରିବେ ଏବଂ ମୋତେ ଉତ୍ସାହିତ କରିବେ। ଆଜିର ଏ ଗଳ୍ପ, ଶୋଇଛି ପୁଅ ପିନ୍ଧିଛି ଝଣ୍ଡା, ଗାଳ୍ପିକ ନିକୁଞ୍ଜ ଦାସ। ଆଜି ଅଗଷ୍ଟ 15 ତାରିଖ। ଶୁଭେନ୍ଦୁ ଦାସ ସକାଳୁ ସକାଳୁ ଗାଧେଇ ପାଧେଇ ଚେୟାର ଖଣ୍ଡେ ଚା ଟିକେ ନେଇ ବସି ଯାଇଛନ୍ତି ଟିଭି ଆଗରେ। କାହିଁକି ନା ଆଜି ତାଙ୍କର ନାତି ଉତ୍କଳ ଦାସ ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଦେବେ। ଟିଭି ପରଦାରେ ନାତିକୁ ଦେଖି ଆନନ୍ଦ ଅନୁଭବ କରେ। ପାଖରେ ବସିଛି ବୋହୂ ସରଳା। ଭାରତ ସ୍ୱାଧୀନତାର ତିରଙ୍ଗା ପତାକା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଡ଼ାଗଲା। ସଙ୍ଗେ ସଙ୍ଗେ ଆରମ୍ଭ ହେଇଗଲା ମାର୍ଚିଂ ପ୍ୟାଡ୍। ଶୁଭେନ୍ଦୁ ଅନେଇଛନ୍ତି ତାଙ୍କର ନାତି ଉତ୍କଳ ଆଜି ଗାଡ଼ା ପନର ଦେଇକି ଆଗେ ନେଉଛି ତାଙ୍କର ପଦାତିକ ବାହିନୀ। ଆଖି ଆଗରେ ଭାସି ଯାଉଛି ତାଙ୍କର ପୁଅ ବିକ୍ରମର ମୁହଁ, ଠିକ୍ ବିକ୍ରମ ପରି ପାଦକୁ ପାଦ ମିଳେଇ ସୈନ୍ୟମାନଙ୍କୁ ଆଗେ ନେଉଛି। ଆଖି କୋଣରୁ ଲୁହ ଗଡ଼ି ପଡ଼ୁଛି ଶୁଭେନ୍ଦୁଙ୍କର। ମନ ପଡ଼ିଯାଉଛି ତାଙ୍କର ହଜିଲା ଦିନର କଥା, 1999 ମସିହା କଥା। ପୁଅ ବିକ୍ରମ ୱିଙ୍ଗ କମାଣ୍ଡର ସେ ଥାଏ। ହଠାତ୍ କିନା କାରଗିଲ ଠାରେ ଭାରତ ପକ୍ଷକୁ ଆକ୍ରମଣ କରିଛି ପାକିସ୍ତାନ। ଯୁଦ୍ଧର ଡାକରା ଲମ୍ପ ଦେଇଛି ବିକ୍ରମ। ନିଜର ହେଲିକପ୍ଟର ନେଇ ଉଡ଼ି ଯାଇଛି ସେ କାରଗିଲ ଯୁଦ୍ଧ କ୍ଷେତ୍ରକୁ। ଅଦ୍ୟମ ସାହସ, ଅଦ୍ୟମ ବୀରତ୍ୱର ପରାକାଷ୍ଠା ଦେଇ ଯୁଦ୍ଧ କରିছে ଶତ୍ରୁ ସୈନ୍ୟମାନଙ୍କ ଦ୍ୱାରା। କିନ୍ତୁ ସେ ଆଉ ସେ ଯୁଦ୍ଧ କ୍ଷେତ୍ରରୁ ଜୀବିତ ଫେରି ନାହିଁ। ସେଦିନର କଥା ଠିକ୍ ମନେ ପଡ଼ୁଛି। ଶୁଭେନ୍ଦୁ ବସିଥାନ୍ତି ତାଙ୍କ ଘରେ, ପାଖରେ ନାତି ଆସି ସାଙ୍ଗରେ ଲାଗୁଥାଏ। ବୋହୂ ସରଳାକୁ ଚା ଟିକେ ପାଇଁ ଅର୍ଡ଼ର କରିଦେଇ ନାତି ସାଙ୍ଗରେ ଗେଲ ବସର ହେଉଥାନ୍ତି। ଏହି ସମୟରେ ବୋହୂକୁ ପଚାରିଲା, ମା, ତମ ଶାଶୁ କୁଆଡ଼େ ଗଲା? ତାଙ୍କ ସ୍ତ୍ରୀ କମଳା, ଯିଏକି ସବୁବେଳେ ଘର କାମରେ ବ୍ୟସ୍ତ, ସବୁବେଳେ ନିଜର କାମ କେମିତି ହେବ, ଘର କେମିତି ହେବ, ସମସ୍ତଙ୍କ କଥା, କିଏ କେମିତି ଖାଇବେ ସେ କଥାରେ ବ୍ୟସ୍ତ। କିନ୍ତୁ ଆଜି ସକାଳୁ ସକାଳୁ ତାର ଦେଖା ନାହିଁ। ସରଳା କହିଲା, ମା ଯାଇଛନ୍ତି ଗାଁ ମୁଣ୍ଡକୁ ଅନ୍ୟ ଜଣଙ୍କ ଘରକୁ କିଛି ଛେନା ଆଣିବା ପାଇଁ। ଶୁଭେନ୍ଦୁ କହିଲେ, ହେଲେ ହଁ, ଆଉ କ'ଣ ସେ ଛେନା କେଉଁଠୁ ଆସିବ, ଘିଅ କେଉଁଠୁ ଆସିବ, ଏଇ କଥା ବରାଦ କରୁ କରୁ ତା ବେଳ ଯିବ। ଏହି ସମୟରେ ପଶି ଆସିଛନ୍ତି କମଳା। କହିଅଛନ୍ତି, କ'ଣ ମୋ ନାଁରେ ବୋହୂ ଆଗରେ ଚୁଗୁଲି କରୁଛ? ଏଁ ଶ୍ୱଶୁର ବୋହୂ ମୋ ନାଁରେ କ'ଣ କର୍ତ୍ତୃପ କରୁଛ, ବସିକି କ'ଣ କଥା ହେଉଛ? ହସିଛନ୍ତି ଶୁଭେନ୍ଦୁ। ଜାଣିଛନ୍ତି କମଳାଙ୍କ ଚରିତ୍ର। ମୁହଁଟା ବହୁତ ଖରା ହେଲେ ବି ହୃଦୟଟା ବହୁତ ବଡ଼, ବହୁତ କୋମଳ। ପଚାରିଲେ, ନା, ମୁଁ ପଚାରୁଥିଲି ତମେ କୁଆଡ଼େ ଯାଇଛ ବୋଲି। ବୋହୂ କହିଲା, ସାଙ୍ଗେ ସାଙ୍ଗେ କମଳା କହି ଉଠୁଛନ୍ତି, ଯିବିନି, ମୋ ପୁଅର ଛୁଟି ମଞ୍ଜୁର ହେଇଯାଇଛି, ଆଉ 2 ଦିନ ପରେ ଆସି ଘରେ ପହଞ୍ଚିଯିବ। ଏ ଛେନା ଟିକେ ଭଲ ପାଏ, ତା ପାଇଁ କାକରାଟେ କରିବି, ଆଉ ତାପରେ ତା ପାଇଁ ଛେନା ଦହି ଟିକେ ମୁଁ ଯୋଗାଡ଼ କରିଛି, ଏ ସବୁ ତାରି ପାଇଁ। ଆଉ ତା ପାଇଁ ନ ରଖିଲେ ସେ ଆସି ପାଞ୍ଚ, ମୋ ପୁଅଟା ବର୍ଷ ସାରା ଯାଇଛି, ମୁଁ ଅନ୍ଧୁଣ ହେଇ ବୁଲୁଛି, କ'ଣ ଟିକେ ଖାଇବ, କେଉଁଠି କ'ଣ ଯୋଗାଡ଼ କରିବି ସେଇ ଲାଗିଛି। ଆଉ ତମେ ବାପ ହେଇଛ, ତମର କିଛି ଚିନ୍ତା ଅଛି? ପୁଅ ମୋର ଯାଇକି କେଉଁଠି ପଡ଼ିଛି? ମନକୁ ବୁଝେଇ କହିଲି ନାହିଁ ଯେ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି, ପୁଅ ମଧ୍ୟ ତା ଦେହରେ ଭାଗ ନେଇଛି। ଏ କୁରୁକ୍ଷେତ୍ର ଯୁଦ୍ଧରେ ଧର୍ମର ତ ନିଶ୍ଚୟ ଜୟ ହେବ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣତି ଜଣାଉଛି, ମୋ ବିକ୍ରମକୁ ଠିକ୍ ରଖନ୍ତୁ। ମନର କଥା ମନରେ ରଖିଦେଲେ ଶୁଭନ୍ତୁ। ସରଳା ଚାଲିଗଲା ରୋଷେଇ କରିବା ପାଇଁ। ଏହି ସମୟରେ ଗାଁର ହରି ଆସି ଡାକିଲା, ପକେଇ କ'ଣ କରୁଛନ୍ତି? ଶୁଭେନ୍ଦୁ କହିଲେ, ଆରେ ହରି ଆ, କ'ଣ ହେଇଛି? ଆ ଆ ବ। କିନ୍ତୁ ହରି ନୀରବ। ନା କୋକେଇଟେ କଥା ଅଛି। ନା କ'ଣ କହୁନୁ କହ। ନା କୋକେଇ ଆପଣଙ୍କୁ ତହସିଲଦାର ଡାକୁଛନ୍ତି, ଆଇଆଇସି ଆସିଛନ୍ତି ଡାକୁଛନ୍ତି। ଶୁଭେନ୍ଦୁ ବାବୁ ଜଣେ ବିଜ୍ଞ ଲୋକ, ହଠାତ୍ ନା ଆଇଆଇସି ତହସିଲଦାର ଡାକିବାର କାରଣ କ'ଣ? ତାଙ୍କ ମନକୁ ବହୁତ ପାପ ଛୁଇଁଲା। କଥା କହିଲା, ଆରେ କାହିଁକି? ନା ହରି କହିଲା, ନା ମୁଁ କହିପାରିବିନି କାହିଁକି ଡାକୁଛନ୍ତି, କିନ୍ତୁ କହିଲେ ଆପଣଙ୍କୁ ଟିକେ ଡାକିବା ପାଇଁ। ସେ ଅପେକ୍ଷା କରିଛନ୍ତି ଗାଁ କ୍ଲବ ପାଖରେ। ଆଚ୍ଛା ଠିକ୍ ଅଛି, ହଉ ମୁଁ ବାହାରୁଛି। ଆରେ ମା ସରଳା, ତମେ ଇଏ କର, ମୁଁ ଟିକେ ଆସୁଛି, କ'ଣ ତହସିଲଦାର ବାବୁ ଆସୁଛନ୍ତି ଆଉ ଆଇଆଇସି ଆସୁଛନ୍ତି, ମୁଁ ତାଙ୍କୁ ଟିକେ ଭେଟ କରିଦେଇ ଆସୁଛି। ମୁଁ ହରି ସାଙ୍ଗ ଯାଇ ପହଞ୍ଚିଲି। ମୁଁ ଯାଇ ପହଞ୍ଚି ଦେଖିଲି ଆମ ଗାଁର କେତେଜଣ ମୁରବୀ ଲୋକ ବି ଅପେକ୍ଷା କରିଛନ୍ତି, କେତେକ ପୁଅର ସାଙ୍ଗମାନେ ମଧ୍ୟ ଛିଡ଼ା ହେଇଛନ୍ତି, ହରି ମଧ୍ୟ ମୋ ପାଖରେ ଅଛି, କିନ୍ତୁ ସମସ୍ତେ ନୀରବ, ସମସ୍ତଙ୍କ ଆଖି ଲୋତକାପୂର୍ଣ୍ଣ। ମୁଁ ପଚାରିଲି, ମାନେ ସାର୍ କାହିଁ ଡାକିଲେ? ତହସିଲଦାର କହିଲେ, ସାର୍ ମୁଁ ଆପଣଙ୍କୁ ଗୋଟେ ଖବର ଦେବା ପାଇଁ ଆସିଛି। ଆରେ କି ଖବର କୁହ? ନା ସାର୍ ଆପଣ ତ ମୋ ଟିଚର, ମୁଁ ଆପଣଙ୍କ ପୁଅ, ମୁଁ ଆପଣଙ୍କୁ ନା ନା ମୁଁ କହିପାରିବିନି, ମୁଁ କହିପାରିବିନି। ହେ ମିଷ୍ଟର ମିଶ୍ର ଆଇଆଇସିଙ୍କୁ ଅନୁରୋଧ କଲେ, କହିଲେ ଆପଣ କୁହନ୍ତୁ। ଆଇଆଇସି କହିଲେ, ସାର୍ ବଡ଼ ଦୁଃଖର ସହିତ ଜଣାଉଛି, ଆପଣଙ୍କ ପୁଅ ବିକ୍ରମଙ୍କର ବୀରଗତି ପ୍ରାପ୍ତି। ଅଟକି ଗଲେ, ଅଟିଗଲେ ଶୁଭେନ୍ଦୁ, ପାଟିରୁ ଆଉ କଥା ବାହାରିଲା ନାହିଁ। କ'ଣ କହିଲେ? ବିକ୍ରମ ମୋର ଆଉ ନାହିଁ? ସରି ସାର୍, ଆପଣ ତ ଜଣେ ଜ୍ଞାନୀ, ଆପଣ ଜଣେ ସବୁଠୁ ଉଚ୍ଚ ଶକ୍ତି ଚିନ୍ତାମାନ ବ୍ୟକ୍ତି, ତେଣୁକରି ଆପଣଙ୍କୁ ଏ ଖବର ଦେଇ ଆମେ ବହୁତ ଦୁଃଖିତ। ଆଉ କିଛି ସମୟ ପରେ କମାଣ୍ଡର ବିକ୍ରମଙ୍କର ମରଶର ଆସି ଗାଁରେ ପହଞ୍ଚିଯିବ, ଏବଂ ସଲାମି ତୋପା ଦିଆଯିବ। ତେଣୁକରି ଆପଣଙ୍କୁ ଆଗରୁ ଅବଗତ କରିବା ପାଇଁ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି। ଧୀର ପଦକ୍ଷେପରେ ବାହାରି ଆସିଥିଲେ ତାଙ୍କ ଗହଣରୁ, ତାଙ୍କ ପଛେ ପଛେ ଗାଁ ଲୋକ, ତହସିଲଦାର, ଆଇଆଇସି ମଧ୍ୟ ତାଙ୍କ ଘର ପାଖରେ ପହଞ୍ଚିଲେ। ଆବାକ ହୋଇଗଲେ କମଳା, ଇଏ କ'ଣ ଏତେ ଲୋକ, କ'ଣ ପାଇଁ? ପଚାରିଲେ ସ୍ୱାମୀକୁ, କିନ୍ତୁ ସ୍ୱାମୀଙ୍କ ମୁହଁରେ ଭାଷା ନଥିଲା, ଆଖିରୁ ଝରୁଥିଲା ଝର ଝର ଲୋତକ। ଗଣ୍ଡ ଦଶ ଦେଇ ବକ୍ଷ ଦେଶକୁ ଓଦା କରି। ହଠାତ୍ କିନା କମଳା କହିଲା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? କୁହ କ'ଣ ହେଇଛି? କୁହ ସମ୍ବରଣ ଆଉ କରିପାରିଲେ ନାହିଁ। କାନ୍ଦି କାନ୍ଦି କହିଲେ, ଆରେ କମଳା, ଆମର ସେଇ ଫଳନ୍ତି ଗଛଟା ଉପୁଡ଼ି ଯାଇଛି। କମଳା ବିରକ୍ତ ହେଇଗଲେ, କ'ଣ ତମେ କହୁଛ? କେଉଁ ଫଳନ୍ତି ଗଛ ଆମର ଉପୁଡ଼ି ଯାଇଛି? ଆମର ସବୁ ଗଛ ଠିକ୍ ଅଛି। କହିଲା, ନାଇଁ ରେ, ଏଇ ଯେଉଁ ମହା ବାତ୍ୟା ଆସିଲା, ସେ ବାତ୍ୟାରେ ସେଇଟା ଉପୁଡ଼ି ଯାଇଛି। କ'ଣ ତମେ ଏମିତି ସେମିତି କହୁଛ? ବୁଢ଼ାଟିଏ ହେଲଣି, ତମର କ'ଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ତମେ ଏମିତି କ'ଣ କହୁଛ? ମୁଁ କିଛି ବୁଝିପାରୁନି। ତମେ ବୁଝିବ କ'ଣ? ଆଉ ବୁଝିବାର ସମୟ କିଛି ବି ନାହିଁ। ଆଉ କିଛି ସମୟରେ ତମେ ସବୁ କଥା ବୁଝିପାରିବ। ଆଗରେ ଆସି ଠିଆ ହେଇଯାଇଛି ବହୁ ସରଳା। ସରଳାକୁ ଦେଖି ଶୁଭେନ୍ଦୁ ଆଉ ନିଜର କ୍ରୋଧ ସମ୍ବରଣ କରିପାରିନାହାନ୍ତି। ପାଟିରୁ ବାହାରି ଯାଇଛି, ରେ ମା, ତମର ଆଜି ସବୁ ସରିଗଲା। ତମର ଆଜି ତମ ଭାଗ୍ୟରୁ ତମ ମଥାରେ ସିନ୍ଦୁର, ହାତରୁ ଚୁଡ଼ି ମଧ୍ୟ ଲିଭିଗଲା। ଆଶ୍ଚର୍ଯ୍ୟ ହେଇଯାଇଛି ସରଳା। ଆଖିରୁ ଧାର ଧାର ହେଇ ଲୁହ ଗଡ଼ିଛି। 2 ଦିନ ପରେ ଯେଉଁ ସ୍ୱାମୀ ତା ପାଖକୁ ଫେରି ଆସିଥାନ୍ତେ, ଯାହାର ପ୍ରଶସ୍ତ ଛାତି ଉପରେ ମୁଣ୍ଡ ରଖି ନଇଁ ଯାଇଥାନ୍ତା ସରଳା, ଆଜି ସେ ବହୁତ ଦୂରକୁ ଚାଲିଗଲେ। ଇଏ କ'ଣ? ସାଙ୍ଗେ ସାଙ୍ଗେ ଟିଭି ଲଗେଇଦେଲେ ଏବଂ ଟିଭିରୁ ସାଙ୍ଗେ ସାଙ୍ଗେ ଖବର ଆସିଗଲା ଯେ ୱିଙ୍ଗ କମାଣ୍ଡର ବିକ୍ରମ ଦାସଙ୍କର ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତ ହୋଇଛି। ଘରଟା ହଠାତ୍ କନ୍ଦନରୋଳରେ ଫାଟି ପଡ଼ିଲା। ଗାଁର ଝିଅ ବୋହୂ ସବୁ ଘର ଭିତରେ ପ୍ରବେଶ କରି ସମସ୍ତେ କାନ୍ଦିବାରେ ଲାଗିଲେ। କେହି କେହି ବୋହୂକୁ ବୁଝାଉଥାନ୍ତି, କେହି କେହି ମାଆକୁ ମଧ୍ୟ ବୁଝୁଥାନ୍ତି, କିନ୍ତୁ 2 ଜଣ ଚେତାଶୂନ୍ୟ ଘରେ ପଡ଼ିଥାନ୍ତି। କେତେବେଳେ ଚେତା ଆସୁଥାଏ, ପୁଣି କେତେବେଳେ ଚାଲି ଯାଉଥାଏ। ଏଇଭଳି ଅବସ୍ଥାରେ ଶୁଭେନ୍ଦୁ ବାବୁ ନିର୍ବାକ ହେଇ ବସିଥାନ୍ତି। ପାଖରେ ତହସିଲଦାର, IIC, ଗ୍ରାମବାସୀ ସମସ୍ତେ ଥାନ୍ତି। ଘରଟା ଘୋ ଘୋ ଶୁଭୁଥାଏ, କିଏ କେତେ କଥା କହୁଥାଏ। ଆରେ ବିକ୍ରମ ଭଳି ପିଲାଟା ଚାଲିଗଲା, ଆମ ଗାଁର ନାଁ ଲିଭିଗଲା ରେ, ଆମ ଗାଁର ମର୍ଯ୍ୟାଦା ରଖିଲା, ଆମ ଗାଁକୁ ଏତେ ବଡ଼ ଉଚ୍ଚକୁ ନେଇଗଲା। ଆମ ଗାଁର ଗୋଟିଏ ସେ ଥିଲା, ଏତେ ବଡ଼ ପଦବୀରେ ଥିଲା, ହେଲେ ମନରେ ଗର୍ବ ଟିକେ ନଥିଲା। ସମସ୍ତଙ୍କୁ ନିଜର କରୁଦେଉଥିଲା। ଆସୁଥିଲେ ମାସ ସାରା ଗାଁରେ ଭୋଜି ଭାତ କରି ସବୁ ପିଲା ସାଙ୍ଗମାନଙ୍କୁ ଡାକି କେତେ ଖୁସି ହେଉଥିଲା। ଆଉ ଆମେ ତାକୁ ପାଇବା ନାହିଁ। ହଠାତ୍ IICଙ୍କ ଫୋନ୍ ବାଜି ଉଠିଛି। IIC ଏ ଅପରପକୁ ଧରିଛନ୍ତି। Hello, IIC Mishra speaking. Yes yes sir, ସବୁ ରେଡ଼ି ଅଛି ସାର୍, ଆପଣ ଆସନ୍ତୁ। ନା ଆମେ ପହଞ୍ଚିଗଲୁ, ଆଉ 5 ମିନିଟ୍ ଭିତରେ ପହଞ୍ଚିବୁ। ସମସ୍ତେ କୋଳାହଳ ପରିପୂର୍ଣ୍ଣ ବିଷୟରେ ମାଡ଼ି ଆସିଛି ମିଲିଟାରୀ ଗାଡ଼ି। ମିଲିଟାରୀ ଗାଡ଼ି ଉପରେ ରହିଛି ବିକ୍ରମର ଶବାଧାର। ଚାରିଆଡ଼େ ଲାଗିଛି ମେଞ୍ଚା ମେଞ୍ଚା ଫୁଲର ଲମ୍ବା ଲମ୍ବା ଧାଡ଼ି। ଗାଁ ସାରା ଲୋକ ଭିଡ଼ି ଯାଇଛନ୍ତି। ଘର ପାଖ ପହଞ୍ଚିଗଲା ପରେ ଶବାଧାରକୁ ତଳକୁ ଆଣିଛନ୍ତି। ଶେଷ ଦର୍ଶନ କରିବା ପାଇଁ ପରିବାରମାନଙ୍କୁ ଦେବାର ବିଧି ନେଇ ତଳକୁ ଓହ୍ଲେଇଛନ୍ତି। ଯାଇଛନ୍ତି ଶୁଭେନ୍ଦୁ, ଛଳ ଛଳ ଲୁହରେ କହିଛନ୍ତି, ବିକ୍ରମ ତୁ ମୋତେ ଆଜି ବହୁତ ଉଚ୍ଚକୁ ରଖିଦେଲୁ, ଦେଶ ପାଇଁ ଜୀବନ ଦେଇ ମୋତେ ଧନ୍ୟ କରିଦେଲୁ। ମୁଁ ତୋ ବାପା ବୋଲି ବହୁତ ଗର୍ବ କରୁଛି ରେ, ବହୁତ ଗର୍ବ କରୁଛି, କିନ୍ତୁ ତୋଠାରୁ ବାପାଟାକୁ ମୁଁ ଆଉ ପାଇବି ନାହିଁ ରେ। ବଞ୍ଚିଥିବା ଯାଏ ଖାଲି ତତେ ହିଁ ଝୁରି ହେବି। ଆସିଯାଇଛି ମା କମଳା, ଚାରିଆଡ଼େ ହାତ ବୁଲେଇ ନେଇଛି ବିକ୍ରମ। ଉଠ ରେ ବାବା ଉଠ, ମୁଁ ତ ବୋଉ, ଉଠ। କାହିଁକି ନୀରବରେ ଶୋଇଗଲୁ ରେ ବାବା? ଦେଖ, ତୋ ପାଇଁ ମୁଁ ଛେନା ଆଣି ରଖିଛି, ତୋ ପାଇଁ ମଣ୍ଡା ପିଠା କରିବି, ତୋ ପାଇଁ ଛୁଞ୍ଚି ପତ୍ର କରିବି, ଆହୁରି କେତେ କ'ଣ। କାହାକୁ ମାଛ ପାଇଁ ବରାଦ ଦେଇଛି, ତାକୁ ଖାଇବୁ କିଏ ରେ? ଉଠ। ନା, ସେ ଆଉ ଉଠିବ ନାହିଁ। ଥର ଥର କମ୍ପନ ପଦରେ ଆଗେଇ ଆସି ସରଳା ଝର ଝର ଲୁହରେ ବସି ଯାଇଛି ସ୍ୱାମୀର ମୁଣ୍ଡ ପାଖରେ। ତମେ ମୋତେ ଛାଡ଼ି ଚାଲିଗଲ, କେମିତି ଛାଡ଼ି ଚାଲିଗଲ? ତମେ ପରା ମୋତେ କଥା ଦେଇଥିଲ ଆମେ ଦୁଇ ଜଣ ସାଙ୍ଗ ହୋଇ ଶେଷ ପର୍ଯ୍ୟନ୍ତ ଜୀବନ କାଟିବୁ। କୁହ କୁହ, ମୁଁ କୋଉ ଉତ୍ତର ଦେବି ତମରେ ଛୋଟ ପୁଅ ଉତ୍କଳକୁ, ଯିଏ ସବୁବେଳେ ଖୋଜୁଛି ବାପା ବାପା ବୋଲି? ଏଇ ଦେଖ କେମିତି ତମ ମର ଶରୀର ଉପରେ ଶୋଇଯାଉଛି। ବାପା ଉଠ, ବାପା ଉଠ, ତମେ ତ ଉଠୁ। ମୋ ମୁଣ୍ଡରୁ ଆଜିଠୁ ସିନ୍ଦୁର, ହାତରୁ ଚୁଡ଼ି ଲିଭିଗଲା। ମୋର ଆଜି ସଧବା ଦୃଶ୍ୟଟା ମୋର ବିଧବାରେ ପରିଣତ। ତଥାପି ମୁଁ ଗର୍ବ କରୁଛି ତମକୁ ସ୍ୱାମୀ ବୋଲି ପାଇଥିଲି ବୋଲି। ତମେ ମୋର ସ୍ୱାମୀ। ହଁ, କାହିଁକି ନା ଆଜି ମୁଁ ନା ମୁଁ ଆଉ କାନ୍ଦିବି ନାହିଁ। ମୋ ସ୍ୱାମୀଙ୍କୁ ମୁଁ ସମ୍ମାନ ଦେବି। ସେ ବୀର, ସେ ସାହସୀ, ସେ ଭାରତର ବୀର ଯବାନ। ମୁଁ ତାଙ୍କର ପତ୍ନୀ ହିସାବରେ ଗର୍ବ କରିବି। ଆଉ ଆଗାମୀ ଦିନରେ ମୋ ପୁଅକୁ ମଧ୍ୟ ମୁଁ ତମରି ଭଳି ଜଣେ ସୈନିକ କରିବି। ନିଶ୍ଚୟ ତମକୁ ଏ ପ୍ରତିଶ୍ରୁତି ଦେଉଛି। ତାପରେ ଶବାଧାର ଉଠି ଯାଇଛି। ବିକ୍ରମ ଭାଇ ଜିନ୍ଦାବାଦ, ବିକ୍ରମ ଭାଇ ଅମର ରହେ କହି ଗାଁ ସାରା ବୁଲେଇଛନ୍ତି ତାଙ୍କର ଶବାଧାରକୁ। ଶେଷରେ ମଶାଣି ପଦାକୁ ନେଇଯାଇଛନ୍ତି, କାଠ ସଜାଡ଼ି ଦେଇଛନ୍ତି, ମର ଶରୀର ଉପରେ ଘୋଡ଼େଇ ଦେଇଛନ୍ତି ଜାତୀୟ ପତାକା। ବିକ୍ରମର 7 ବର୍ଷର ଛୋଟ ପୁଅ ଉତ୍କଳ ମୁଖାଗ୍ନି ଦେଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାର ସମ୍ପନ୍ନ ହେଇଛି। ସେତେବେଳେ ଶୁଭେନ୍ଦୁ କହିଛନ୍ତି, କିଏ କହିଲା ମୋ ପୁଅ ମରିଯାଇଛି? ମୋ ପୁଅ ଅମର ହେଇଯାଇଛି। ଦେଖ, ମୋ ପୁଅ ଶୋଇଛି ସିନା, କିନ୍ତୁ ପିନ୍ଧିଛି ଝଣ୍ଡା। ତା ଦେହରେ ଭାରତ ମାତାର ଜାତୀୟ ପତାକା ଶୋଭା ପାଉଛି। ଇଏ ଭାଗ୍ୟ କେତେ ଜଣଙ୍କ ଜୀବନରେ ଆସେ? ଧନ୍ୟ, ଧନ୍ୟ ମୁଁ। ହଠାତ୍ ସରଳା ଡାକରେ ଶୁଭେନ୍ଦୁଙ୍କର ଚେତନା ଫେରି ଆସେ। ସରଳା କହୁଛି, ବାପା, ଏଇ ଦେଖ ଦେଖ, ତମ ନାତି କେମିତି ବୀର ଦର୍ପରେ ଆଗେଇ ଆସୁଛି। ହାତରେ ତରବାରୀଟା ତାର କେମିତି ସିଧା ହେଇଯାଉଛି, ସମ୍ମାନ ପ୍ରଦର୍ଶନ କରି କେମିତି ଆଗେଇ ନେଉଛି ତାର କମାଣ୍ଡିଂରେ। ଶୁଭେନ୍ଦୁ ଅନ୍ୟ ମନସ୍କ ଲାଗେ, ହଁ, ବାପା ଚଢ଼ିଥିଲେ ଘୋଡ଼ା, ପୁଅ ଚଢ଼େ ଥୋଡ଼ା ଥୋଡ଼ା। ତା ବାପା ବିକ୍ରମ ଥିଲା, ଆଉ ସେ କାହିଁକି ପଛେଇବ? ସେ ପରା ମୋ ନାତି, ଏ ଶୁଭେନ୍ଦୁ ଦାସର ନାତି ଉତ୍କଳ ଦାସ। ଆଜି ସାରା ଓଡ଼ିଶାରେ ନା ସମସ୍ତେ ତାକୁ ଆଜି ପ୍ରଶଂସାରେ ପୋତି ପକାଉଛନ୍ତି। ସେତିକି କ'ଣ ମୋ ପାଇଁ ଗର୍ବ ନୁହେଁ? ସେଥିପାଇଁ ମୋ ପାଇଁ ଗର୍ବ। ଏଇଠି ମୋର ଆଜି ଗପ ଶେଷ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ମୋର ଏ ଗପକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ମୋର ଚ୍ୟାନେଲ କାଳିଆ ନନା ମୋ ଲେଖା ମୋ କବିତାକୁ ସର୍ଚ୍ଚ କରିକି ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ଏତିକି କରିବା ପାଇଁ ମୋର ବିନମ୍ର ନିବେଦନ।